ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଅଣ୍ଡା ଆଳୁ ପନିର କରିଥିଲି। ଦେଖନ୍ତୁ, କଢ଼ାରେ ପଶେଇକି ବର୍ତ୍ତମାନ କଢ଼ାରେ ଆଳୁ ପକାଇ ଦେଇଥିଲି। ତାପରେ କିଛି ପାଣି ଦେଇକି ଲୁଣ ଦେଇ ଦେଇଥିଲି। ତାପରେ ତାକୁ ଢାଙ୍କୁଣୀ ମାରି ଦେଇଥିଲି। ତାପରେ ଅଣ୍ଡାକୁ ତ ସବୁ ଭାଙ୍ଗି ଦେଇକି ଗୋଟେ ବେଲାରେ ରଖିଲି। ତାପରେ ହଳଦୀ, ଲୁଣ, ତେଲ, ଲଙ୍କାଗୁଣ୍ଡ ପକାଇ ତାକୁ ଟିକେ ଘାଣ୍ଟି ଦେଇଥିଲି। ତାପରେ ଟିକେ ତେଲ ପକାଇ ଦେଇ ତାକୁ ଘାଣ୍ଟି ଦେଇଥିଲି। ତାପରେ ଜରିରେ ପୂରେଇକି ତାକୁ ସେଇ କଢ଼ାରେ ଛାଡ଼ି ଦେଇଥିଲି ସିଝିବାକୁ। କିଛି ସମୟ ଗଲା ପରେ ଅଣ୍ଡାଟା ସିଝି ଯାଇଥିଲା। ତାକୁ କାଢ଼ିକି ପନିର ଭଳି ତାକୁ ଟିକେ କୁଚେଇ ଦେଇଥିଲି। କୁଚେଇ ଦେଇଥିଲି ପନିର ଭଳିଆ। ତାପରେ ଆଳୁକୁ କଢ଼ାରୁ କାଢ଼ି କିଛି ତେଲ ପକାଇକି ଅଣ୍ଡାଟାକୁ ଭାଜି ଦେଇଥିଲି। ତାପରେ ଭଜାଟା ହେଇଗଲା ତ ତାକୁ କାଢ଼ି ଦେଇଥିଲି ବେଲାକୁ। ତାପରେ କଢ଼ାରେ ତେଲ ପକାଇକି ମସଲାଟା ଟିକେ ବାଟି ଦେଇଥିଲି। ତାପରେ କଢ଼ାରେ ତେଜପତ୍ର, ପିଆଜ ଦେଇକି ତାକୁ ଟିକେ ଭାଜିଥିଲି। ହଳଦୀ, ଲୁଣ, ଲଙ୍କା ପକାଇ ଦେଇଥିଲି। ତାପରେ ମସଲା ଦେଇକି ତାକୁ ଟିକେ କଷି ଦେଇଥିଲି। କଷିଲା ପରେ ତା ସାଙ୍ଗକୁ ବିଲାତି ଦେଇକି ଟିକେ କଷି ପାଣି ଦେଇକି ଢାଙ୍କି ଦେଇଥିଲି। ତାପରେ ବିଲାତି ହେଇଗଲା ପରେ ଆଳୁ ପନିର ତା ସାଙ୍ଗରେ ପକାଇ ଦେଇଥିଲି। ପକାଇ ଦେଇକି ଘାଣ୍ଟି ଦେଇକି ତାକୁ ପାଣି ଦେଇ ଦେଇଥିଲି। ତାପରେ କିଛି ସମୟ ଗଲା ପରେ ଟିକେ ପାଣି ଫୁଟି ଆସିଲା ପରେ ତା ଦେହରେ ଟିକେ ଗରମ ମସଲା ପକାଇ ଦେଇଥିଲି। ତାପରେ ଫୁଟିଗଲା, ହେଇଗଲା ଅଣ୍ଡା ପନିର। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି